ତମେ କାହା ପାଇଁ ସାବିତ୍ରୀ ଓଷା କରୁଛ ବର୍ଷା? ମୋ ନାଁରେ କେସ୍ ଦେଇ ଏ ସିନ୍ଦୁର ପିନ୍ଧୁଛ କାହା ପାଇଁ? ମୋ ଆଖିରେ ଲୁହ ଦେଇ ଆଶୀର୍ବାଦ ପାଇବ ବୋଲି ଭାବୁଛ କେମିତି? ମୋତେ ନିନ୍ଦା କରି ତମେ କୋଉ ଖୁସିରେ ସଂସାର କରିବ? ବର୍ଷା, ମୁଁ ଶୁଣିଲି ତମେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛ। ଏ କଥା ଶୁଣି ମୋତେ ପ୍ରଥମେ ଭାରି ଖୁସି ଲାଗିଲା, ପୁଣି କ'ଣ ଗୋଟେ ଭାବିଦେଇ ମୋ ମନଟା ଦୁଃଖରେ ଭାଙ୍ଗିଗଲା। ହଁ, ପ୍ରଥମେ ତମକୁ ମୋ ପରିଚୟ ଦେବାକୁ ଭୁଲି ଯାଇଛି, କିନ୍ତୁ ତମେ ତ ମୋତେ ଠିକ୍ ଚିହ୍ନି ପାରୁଥିବ। ମୁଁ ତମର ସେଇ ହତଭାଗା ସ୍ୱାମୀ ଅନୁଭବ ମହାନ୍ତି କହୁଛି, ଯାହା ସହିତ ଛାଡ଼ପତ୍ର ପାଇଁ କୋର୍ଟରେ ତମର କେସ୍ ଚାଲିଛି। ଆଉ ତମେ ଏ ସାବିତ୍ରୀ ଓଷା କରୁଛ ଶୁଣି ମୋତେ କେମିତି କେମିତି ଫିଲିଙ୍ଗସ୍ ହେଉଛି ତମେ କହିପାରିବ ବର୍ଷା? ତମେ କାହା ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରୁଛ କହିପାରିବ ବର୍ଷା? ମୋ ନାଁରେ କେସ୍ ଦେଇ ପୁଣି ସିନ୍ଦୁର ପିନ୍ଧୁଛ କାହା ପାଇଁ? ଆମର ଛାଡ଼ପତ୍ର ହେବା ପାଇଁ କେସ୍ ଚାଲିଥିଲେ ବି ଏବେ ବି ଦୁନିଆ ଆଗରେ ଆମେ ଉଭୟ ସ୍ୱାମୀ ସ୍ତ୍ରୀ, ଏବେ ବି ଓଡ଼ିଶାର ଲୋକମାନଙ୍କ ପାଇଁ ଆମେ ସୁଆ ଉସାରୀ, କିନ୍ତୁ ମୋ ବିନା ତମେ ସାବିତ୍ରୀ ବ୍ରତ ପାଳନ କରୁଛ କେମିତି? ମୋ ପାଖକୁ ନ ଆସି ତମେ ଆଶୀର୍ବାଦ ପାଇବ କେମିତି? ମୋଠୁ ଅଲଗା ହେବା ପାଇଁ କେସ୍ ଲଢ଼ୁଛ, ପୁଣି କାହାର ଦୀର୍ଘ ଜୀବନ କାମନା କରି ଓଷା କରୁଛ? ମୁଁ ତମକୁ ସନ୍ଦେହ କରୁନି ବର୍ଷା, କି ଖରାପ କରି କରୁନି। ମୁଁ ଜାଣିଛି ହାତରେ ଶଙ୍ଖା ସିନ୍ଦୁର ଧରି ପୂଜା କରିବା ସମୟରେ ମୋ ମୁହଁ ତମ ଆଖି ଆଗରେ ନାଚି ଯାଉଥିବ। ତମେ ତମ ମନକୁ ପଚାର ବର୍ଷା, ଭଗବାନଙ୍କୁ ମୁଣ୍ଡିଆ ମାରିବା ବେଳେ ମୋ କଥା ତମର ନିଶ୍ଚୟ ମନେ ପଡ଼ୁଥିବ। ଅନ୍ୟ ସାଧବା ନାରୀମାନଙ୍କୁ ଦେଖି ତମର ବି ମୋ ପାଖକୁ ଆସିବା ପାଇଁ ଇଚ୍ଛା ହେଉଥିବ। ଆଜି ଓଡ଼ିଆ ଘରର ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଆଉ ତମେ ବି ସେଥିରେ ନିଜକୁ ସାମିଲ କରୁଛ ଶୁଣି ମୋତେ ଭାରି ଖୁସି ଲାଗୁଛି। ଆଜି ଓଡ଼ିଆ ଘରର ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଆଉ ତମେ ବି ସେଥିରେ ନିଜକୁ ସାମିଲ କରୁଛ ଶୁଣି ମୋତେ ଭାରି ଖୁସି ଲାଗୁଛି। କିନ୍ତୁ କ'ଣ କରିବି ବର୍ଷା, ଚାହିଁଲେ ବି ତମକୁ ମୁଁ ଆଶୀର୍ବାଦ ଦେଇପାରୁନି। ମୋ ଆଖିରେ ଲୁହ ଦେଇ ତମେ ଭଗବାନଙ୍କଠାରୁ ଆଶୀର୍ବାଦ ପାଇବ ବୋଲି ଭାବୁଛ କେମିତି? ମୁଁ ପରା ତମର ଶଙ୍ଖ ଆଉ ସିନ୍ଦୁର, ମୋତେ ନିନ୍ଦା କରି ତମେ ଖୁସିରେ ସଂସାର କରିବ କେମିତି? ତଥାପି ଭଗବାନ ତମର ସବୁ ଇଚ୍ଛାକୁ ପୂରଣ କରନ୍ତୁ ବୋଲି ମୁଁ ଇଚ୍ଛା କରୁଛି, ଆଉ ତମେ ସବୁବେଳେ ଖୁସିରେ ରୁହ ବୋଲି ମୁଁ ଚାହୁଁଛି। ଆଗାମୀ ବର୍ଷ ସାବିତ୍ରୀ ବେଳକୁ ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଥିବ। ଆମର ଏ ଶେଷ ସାବିତ୍ରୀ ପାଇଁ ତମକୁ ଶୁଭେଚ୍ଛା ଜଣାଉଛି ମୁଁ ଅନୁଭବ ମହାନ୍ତି କହୁଛି। ଏ ଜୀବନ ସାଥି ପୁଣି ଜୀବନର ଦେଖା ହେଲା ମୋତେ, ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।